ପ୍ରତୀକ୍ଷାର ଅନ୍ତ ଘଟାଇ ଅଲିଭ୍ ରିଡଲେ କଇଁଛମାନେ ପହଞ୍ଚି ଯାଇଛନ୍ତି। ହଜାର ହଜାର ସଂଖ୍ୟାରେ ସେମାନେ ବେଳାଭୂମି ଉପରେ ଚାଲି ଚାଲି ଆସୁଛନ୍ତି। ଆଗାମୀ 8ରୁ 10 ଦିନ ଭିତରେ ଋଷିକୁଲ୍ୟା ବେଳାଭୂମି ରୂପାନ୍ତରିତ ହୋଇଯିବ ଭାରତର ସର୍ବବୃହତ୍ ସମୂହ ଅଣ୍ଡାଦାନ ସ୍ଥଳ ବା ମାସ୍ ନେଷ୍ଟିଂ ସ୍ଥାନରେ। ହଜାର ହଜାର ସଂଖ୍ୟାରେ ମାଇ ଅଲିଭ୍ ରିଡଲେ କଇଁଛ ଓଡ଼ିଶାର ଗହୀରମଥା ଓ ଋଷିକୁଲ୍ୟା ତୀରରେ ପ୍ରତିବର୍ଷ ଜାନୁଆରୀରୁ ମାର୍ଚ୍ଚ ମାସ ଭିତରେ ଏକତ୍ର ହୋଇଥାନ୍ତି। ଆରିବାଡ଼ା ବା ସମୂହ ଅଣ୍ଡାଦାନ କେବଳ ଅଲିଭ୍ ରିଡଲେ କଇଁଛଙ୍କର ଏକ ବୈଶିଷ୍ଟ୍ୟ। ଏହି କଇଁଛ ହେଉଛନ୍ତି ବିଶ୍ୱର ସବୁଠାରୁ କ୍ଷୁଦ୍ର ତଥା ସାଧାରଣ ସାମୁଦ୍ରିକ କଇଁଛ। ମାଇ ଅଲିଭ୍ ରିଡଲେ କଇଁଛ ପୃଥିବୀର ଚୁମ୍ବକୀୟ କ୍ଷେତ୍ରର ସହାୟତାରେ ଏହା ଜନ୍ମଗ୍ରହଣ କରିଥିବା ବେଳାଭୂମିକୁ ନିଜର ଅଣ୍ଡା ଦେବା ପାଇଁ ସନ୍ଧାନ କରିଥାଏ। କିନ୍ତୁ ସାମୂହିକ ଭାବେ ସମକାଳୀନ ଗଣ ଅଣ୍ଡାଦାନ ଘଟଣା ଏହି କଇଁଛଙ୍କ ପାଇଁ ସେତେ ସହଜ ନୁହେଁ। କୋଣ ଅନୁକୋଣରେ ଅପେକ୍ଷା କରି ରହିଥାଏ ବିପଦ। ପଛରେ ପହଞ୍ଚୁଥିବା ମାଇ କଇଁଛଙ୍କ ପଦାଘାତରେ ଅନେକ ଅଣ୍ଡା ନଷ୍ଟ ହୋଇଥାଏ। ଅନ୍ୟ ଅଣ୍ଡାଗୁଡ଼ିକ ପାଇଁ ଥାଏ ଶିକାରୀ ଜୀବଜନ୍ତୁ ଓ ଶିକାରୀମାନଙ୍କର ବିପଦ। ଅଲିଭ୍ ରିଡଲେ କଇଁଛ ନଭେମ୍ବର ମାସଠାରୁ ଆରିବାଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। ଏହି କଇଁଛ ବେଳାଭୂମିରେ ବସା କରି ଅଣ୍ଡା ଦେଇଥାଏ, କିନ୍ତୁ ସେମାନଙ୍କର ସଙ୍ଗମ ସ୍ଥାନ ଭିନ୍ନ। ଓଡ଼ିଶାର ଉପକୂଳରେ ସମୂହ ଅଣ୍ଡାଦାନ ବେଳାଭୂମି ନିକଟସ୍ଥ ସମୁଦ୍ରରେ ପ୍ରଜନନକ୍ଷମ କଇଁଛ ଯୁଗଳ ଏକାଠି ଭାସୁଥିବାର ଦେଖାଯାଇଥାଏ। କିନ୍ତୁ ଅଲିଭ୍ ରିଡଲେ ସବୁବେଳେ ଅଣ୍ଡାଦାନ କୂଳ ନିକଟରେ ହିଁ ସଙ୍ଗମ କରିନଥାନ୍ତି। ସମୟ ସମୟରେ ସେମାନଙ୍କୁ ନିକଟସ୍ଥ ବେଳାଭୂମିରୁ ପ୍ରାୟ 1000 କିଲୋମିଟର ଦୂରରେ ସମୁଦ୍ରରେ ଭାସୁଥିବାର ମଧ୍ୟ ଦେଖାଯାଇଥାଏ। ଖୋଲା ସମୁଦ୍ରରେ ସଙ୍ଗମକୁ ସହଜ କରିବା ପାଇଁ ପୁରୁଷ କଇଁଛର ଶାରୀରିକ ଅନୁକୂଳତା ରହିଛି। ଏକ ଲମ୍ବା ଓ ମୋଟା ଲାଞ୍ଜ ଏବଂ ତାର ଆଗପଟେ ଥିବା ହୁକ୍ ଆକୃତିର ନଖଗୁଡ଼ିକ ଏହାକୁ ମାଇ କଇଁଛର ଗୋଲାକାର ଖୋଳକୁ ଧରିବାରେ ସହାୟକ ହୋଇଥାଏ। ଭାରତରେ ଗହୀରମଥା ଓ ଋଷିକୁଲ୍ୟା ବ୍ୟତୀତ ଉପକୂଳ ପାର୍ଶ୍ୱରେ ତଥା ଆଣ୍ଡାମାନ ଓ ନିକୋବର ଦ୍ୱୀପ ସମୂହରେ ଅନେକ ବେଳାଭୂମି ରହିଛି, ଯେଉଁଠାରେ ଅଲିଭ୍ ରିଡଲେ କଇଁଛ ଅଣ୍ଡା ଦେଇଥାନ୍ତି। ଅଣ୍ଡା ଦେବା ପାଇଁ ରାତି ହେଉଛି ଉପଯୁକ୍ତ ସମୟ। ଅନ୍ଧାରର ସୁଯୋଗ ନେଇ ଏହି ମାଇ ଅଲିଭ୍ ରିଡଲେ ଆନ୍ଧ୍ରପ୍ରଦେଶର ବ୍ୟସ୍ତବହୁଳ ସହର ବିଶାଖାପାଟଣା ନିକଟରେ କୂଳକୁ ଆସିଛନ୍ତି। ଏହି ବେଳାଭୂମିଟି ସମତଳ, ପ୍ରଶସ୍ତ ହେବା ସହ ଭଗ୍ନାବଶେଷ ଓ ଆବର୍ଜନା ମୁକ୍ତ ହୋଇଥିବାରୁ ବସା ତିଆରି କରିବା ତଥା ଅଣ୍ଡା ଦେବା ପାଇଁ ଉପଯୁକ୍ତ। ନିଜର ପଛ ଗୋଡ଼ ସାହାଯ୍ୟରେ ମାଇ କଇଁଛ ବାଲିରେ ଏକ ସରୁ ଗାତ ଖୋଳିଥାଏ। ପାଖାପାଖି 1.5 ଫୁଟ ଗଭୀର କୋଣାକାର ଗର୍ତ୍ତ କିଛି ସମୟ ମଧ୍ୟରେ ପ୍ରାୟ 100 ବୃତ୍ତାକାର ଅଣ୍ଡାରେ ଭର୍ତ୍ତି ହୋଇଯାଏ। ଅଣ୍ଡା ଦେବା ପରେ ସେ ସେହି ସ୍ଥାନରେ ବାଲି ପକାଇ ଅଣ୍ଡାକୁ ଉଷ୍ମତା ତଥା ସୁରକ୍ଷା ଦେଇଥାଏ। ଅଲିଭ୍ ରିଡଲେ ସାମୁଦ୍ରିକ କଇଁଛ ମନୁଷ୍ୟକୃତ କାର୍ଯ୍ୟକଳାପ ହେତୁ ଅଧିକ ଅସୁରକ୍ଷିତ। ଅସୁରକ୍ଷିତ ମାଛଧରା ଅଭ୍ୟାସ ତଥା ବନ୍ଦର ଓ ପର୍ଯ୍ୟଟନ କେନ୍ଦ୍ର ଯୋଗୁଁ ବେଳାଭୂମିର ସ୍ଥାନାନ୍ତରଣ ଦ୍ୱାରା ସେମାନେ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି। ମାଂସ, ଖୋଳପା, ଚମଡ଼ା ଓ ଅଣ୍ଡା ପାଇଁ ବ୍ୟାପକ ଭାବେ ଅଲିଭ୍ ରିଡଲେ କଇଁଛ ଶିକାର ହେଉଛନ୍ତି। ପ୍ରାପ୍ତବୟସ୍କ କଇଁଛମାନଙ୍କ ପାଇଁ ମାଛଧରା ଜାଲ ମଧ୍ୟ ଅତ୍ୟନ୍ତ ମାରାତ୍ମକ ସାବ୍ୟସ୍ତ ହୋଇଥାଏ। କିନ୍ତୁ ଏସବୁ ଭିତରେ ବି ଆଶାର କିରଣ ଅଛି। ଅନେକ ଅନୁଷ୍ଠାନ ତଥା ଜଙ୍ଗଲ ବିଭାଗ ଅଲିଭ୍ ରିଡଲେ କଇଁଛର ଅଣ୍ଡାର ସୁରକ୍ଷା ପାଇଁ ଏକାଠି ହୋଇଛନ୍ତି। ଅଧିକାଂଶ ସମୟରେ ଏହି ଅଣ୍ଡାଗୁଡ଼ିକୁ ହ୍ୟାଚେରୀରେ ପୁଣି ପୋତି ନିୟନ୍ତ୍ରିତ ପରିବେଶରେ ସେଗୁଡ଼ିକୁ ଫୁଟା ଯାଇଥାଏ। ଅଣ୍ଡାରୁ ବାହାରିବା ପରେ ଛୋଟ କଇଁଛ ଶାବକଗୁଡ଼ିକୁ ବେଳାଭୂମିରେ ଛଡ଼ାଯାଇଥାଏ। ସେମାନଙ୍କର ଦୃଷ୍ଟିଶକ୍ତି ଅସ୍ପଷ୍ଟ ହୋଇପାରେ, କିନ୍ତୁ ସେମାନଙ୍କ ପାଖରେ ସମୟ ନାହିଁ ନଷ୍ଟ କରିବା ପାଇଁ। ନିଜର ଛୋଟ ଛୋଟ ପାଦରେ ସେମାନଙ୍କୁ ଆଗକୁ ବଢ଼ିବାକୁ ହେବ। ପୁରୁଷ କଇଁଛମାନେ ସେମାନଙ୍କ ସମ୍ପୂର୍ଣ୍ଣ ଜୀବନ ପାଣିରେ ହିଁ ଅତିବାହିତ କରୁଥିବା ବେଳେ ମାଇ କଇଁଛ ଯଦି ଜୀବିତ ରୁହନ୍ତି, ସେମାନଙ୍କର ଜନ୍ମସ୍ଥାନକୁ ଅଣ୍ଡା ଦେବା ପାଇଁ ଫେରିଥାନ୍ତି।